ହାଏ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଭାରତ ସରକାରଙ୍କ ପକ୍ଷରୁ ଏକ ବଡ଼ ଭ୍ୟାକେନ୍ସି ଆସିବାକୁ ଯାଉଛି, ଯେଉଁଟାକି ବିଭିନ୍ନ ପ୍ରକାର କ୍ଷେତ୍ରରେ, ଯେଉଁଟାକି ଏଲ୍ଆଇସି କ୍ଷେତ୍ରରେ ହେଉ କିମ୍ବା ରେଲୱେ କ୍ଷେତ୍ରରେ ହେଉ, ତା ସହିତ କୋଇଲା ଡିପାର୍ଟମେଣ୍ଟରୁ ମଧ୍ୟ ଆସୁଛି, କୋଇଲା ମାଇନିଂ, ବିଭିନ୍ନ ପ୍ରକାର ପଦବୀକୁ ନେଇ ବହୁତ ଗୁଡ଼ାଏ ବଡ଼ ବଡ଼ ଭ୍ୟାକେନ୍ସି ଆସୁଛି। ତେଣୁ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି କିପରି ସେଗୁଡ଼ାକ ଆପ୍ଲାଏ କରିବେ ଏବଂ ତାହା ଆସୁଛି ତ ଏହା ଅପକମିଂ ନୋଟିଫିକେସନ୍ ଲିଷ୍ଟରେ ଅଛି। ଏନେଇ କୌଣସି ଡିଟେଲ୍ସ ପୁରାପୁରି ଦିଆଯାଇନି କିମ୍ବା ଯେଉଁ ଭ୍ୟାକେନ୍ସି ନମ୍ବର ଦିଆଯାଇଛି, କିନ୍ତୁ ଏଜୁକେସନ୍ ଡିଟେଲ୍ସ, ଆପ୍ଲାଏ ପାଇଁ ଡେଟ୍ ବି ଆସିନି। ତ ସେ ସମସ୍ତ ବିଷୟରେ ମୁଁ କହିବି, ତ କ'ଣ ପୋଷ୍ଟ ବାହାରିଛି ଆଉ ତା ସହିତ କ'ଣ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି। ତ ସେ ସମୟରେ ଆଜି ସେ ସମୟ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତ ଏଲ୍ଆଇସି ତରଫରୁ ଗୋଟେ ବଡ଼ ଭ୍ୟାକେନ୍ସି ଆସିଯାଇଛି, ଯେଉଁଟାକି ଗ୍ରାଜୁଏସନ୍ ମାଗୁଛି, ଏନି ଡିଗ୍ରୀ ହେଲେ ଚଳିବ, କିନ୍ତୁ ଆସିଷ୍ଟାଣ୍ଟ ପଦବୀ, ବହୁତ ଭଲ ପଦବୀ। ଏଥିରେ ଆପଣଙ୍କୁ ଯେଉଁ ମହିନା ମାସିକ ଦରମା ରହିଛି, ତାହା 30,000 ପର୍ଯ୍ୟନ୍ତ ରହିଛି। ଆଉ ଯେଉଁ ଆର୍ପିଏଫ୍, ଆଉ ଗୋଟେ ରହିଛି ରେଲୱେ କ୍ୟାଟେଗୋରୀ ତରଫରୁ, ଯେଉଁଟାକି ବଡ଼ ଭ୍ୟାକେନ୍ସି। ଏଇଟା 2020ର ଜାନୁଆରୀ ମାସରେ ହିଁ ଆସିପାରିଥିଲା, କିନ୍ତୁ ଯେହେତୁ ଜାନୁଆରୀ ମାସରେ ଅପଲୋଡ଼ ହେଇଯାଉଥାଏ, କିନ୍ତୁ ଏଇଟା ମାର୍ଚ୍ଚରୁ ଏପ୍ରିଲରେ ଆସିପାରିଥିଲା। କିନ୍ତୁ ଯେହେତୁ ଭାରତରେ କରୋନା ସ୍ଥିତି ବହୁତ ସାଂଘାତିକ ଥିଲା, ସେଥିଲାଗି ସରକାର ମଧ୍ୟ ଏଥିଲାଗି ଅପଲୋଡ଼ କରିନାହାନ୍ତି ବା ଏହାର ସମସ୍ତ ଡିଟେଲ୍ସ ଦେଇନାହାନ୍ତି। କିନ୍ତୁ ମୁଁ ଆଶା କରୁଛି କି ଏହା ଅଗଷ୍ଟରୁ ସେପ୍ଟେମ୍ବର ଭିତରେ ନିଶ୍ଚିତ ଭାବେ ଆସିଯିବ। ତ ଏଇ ଯେଉଁ ପଦବୀ ରହିଛି, କନଷ୍ଟେବଲ୍ ଆଉ ଏସ୍ଆଇରେ ରହିଛି। ଆଉ ଏହାର ସବୁଠୁ ବଡ଼ ଖୁସି ଖବର ହେଉଛି, 9000ଟି ଭେକେନ୍ସି ଆସିବ, 9000ଟି ପଦବୀ, ଆଉ ତା ବି ପୁଣି 10th ପାସ୍ରେ। ଆଉ ତାର ଯେଉଁ ପୋଷ୍ଟ ରହିଛି, ତାହା ହେଉଛି କନଷ୍ଟେବଲ୍ ଆଉ ଏସ୍ଆଇ ପୋଷ୍ଟ। ତ ବହୁତ ଗୋଟେ ବଡ଼ ସୁଯୋଗ ଏଇଟା ଆପଣମାନଙ୍କୁ। ଆର ଯେତେବେଳେ ପୁରା ପୁରି ପୁରା ନୋଟିଫିକେସନ୍ ଦିଆଯିବ, ତାହେଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବେ ଜଣାଇଦେବି। ତ ଏଇଟା ଗୋଟେ ଗ୍ରେଟ୍ ନ୍ୟୁଜ୍ ବୋଲି ଆପଣ ମାନେ ଭାବିପାରନ୍ତି। ଆଉ ଆର ପୁରା ନୋଟିଫିକେସନ୍ ଆସିଲେ ମୁଁ ନିଶ୍ଚିତ ଭାବେ ଆପଣଙ୍କୁ ଜଣାଇଦେବି ଶିକ୍ଷା ସାଗର ୟୁଟ୍ୟୁବ୍ ଚ୍ୟାନେଲ୍ର ଜବ୍ ଅଲର୍ଟରେ। ଆଉ ଗୋଟେ ରହିଛି କୋଇଲା ମାଇନିଂ ତରଫରୁ, ଯେଉଁଟାକି ତାର ନୋଟିଫିକେସନ୍ ଆସିଗଲାଣି, ବଟ୍ ତାର ଡେଟ୍, ଆପ୍ଲାଏ ଡେଟ୍ ଆସିନି। ତ ଆପ୍ଲାଏ ଡେଟ୍ ଆସିବ, ତା ସହିତ ଆପ୍ଲାଏ ଡେଟ୍ ଆସିଲେ ହିଁ ଆପଣମାନେ ଜାଣିବେ ଯେ ଜବ୍ଟା କନଫର୍ମ ହେବ ବୋଲି। ତ କୋଇଲା ଇଣ୍ଡିଆ ଲିମିଟେଡ଼ ତରଫରୁ ଯେଉଁ ଆସିଛି ମାଇନିଂ ପାଇଁ, ତାର ତିନୋଟି ପୋଷ୍ଟ ରହିଛି। ତା ଭିତରୁ ହେଉଛି ମାଇନିଂ ସର୍ଦ୍ଦାର ପୋଷ୍ଟ ଗୋଟେ, ଓଭରମ୍ୟାନ୍ ଗୋଟେ ଆଉ ମ୍ୟାନେଜର ଗୋଟେ। ତ ଆଉ ଏଥିରେ ମଧ୍ୟ 5580ଟି ଭେକେନ୍ସି ଆସିଛି। ତାହେଲେ ଗୋଟେ ବହୁତ ଖୁସି ଖବର। ଦେଖନ୍ତୁ, 5580। ତ ମାଇନିଂ ସର୍ଦ୍ଦାର ଆଉ ଓଭରମ୍ୟାନ୍ ଦୁଇଟି ପଦବୀ ଗୁଡ଼ିକ ହେଉଛି 10th ଲେଭେଲର, ଡିଗ୍ରୀ ଲେଭେଲର ଆସୁଛି। ତ ମ୍ୟାନେଜର ବ୍ୟତୀତ ଆପଣମାନେ ମାଇନିଂ ସର୍ଦ୍ଦାର ଆଉ ଓଭରମ୍ୟାନ୍ରେ ଆପ୍ଲାଏ କରିପାରିବେ। ତ ଦେଖିବାକୁ ଗଲେ ଏଲ୍ଆଇସିର ଆସିଷ୍ଟାଣ୍ଟ ପଦବୀର ତ ପୋଷ୍ଟ ସଂଖ୍ୟା ଦିଆଯାଇ ନାହିଁ, କିନ୍ତୁ ଯଦି ଆମେ ଦେଖିବା ଆର୍ପିଏଫ୍, ରେଲୱେ ପୋଲିସ ପ୍ରୋଟେକ୍ସନ୍ ଫୋର୍ସର କନଷ୍ଟେବଲ୍ ଆଉ ଏସ୍ଆଇ ପଦବୀ 9000 ରହିଥିବା ବେଳେ କୋଲ୍ ମାଇନିଂର ରହିଛି 5580। ତ ଏ ଟୋଟାଲି ଦେଖିବାକୁ ଗଲେ 14,580। ତ 14,580ଟି ପୋଷ୍ଟ ଆସିଛି। ତ କେତେ ବଡ଼ ଖୁସି ଖବର! ତା ସହିତ ଏଲ୍ଆଇସିର ମିଶା ଯାଇନି ଆସିଷ୍ଟାଣ୍ଟର। ତ ଏଇ ନ୍ୟୁଜ୍ଟି ଆଜି ଆପଣମାନଙ୍କୁ ଦେବାର ଥିଲା। ଯେଉଁ ଯେବେ ବି ଏହାର ନୋଟିଫିକେସନ୍ ଆସିବ, ମୁଁ ଆପଣମାନଙ୍କୁ କୁଇକଲି ଜଣାଇଦେବି। ତ ରହୁଛି, ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ।